ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଡିଇଓ ପାଇଁ ଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଡିଇଓ ଅର୍ଥାତ୍ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ତ ଯେଉଁମାନେ ବି 10+2 ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି 10+2 ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ପଦବୀ ସଂଖ୍ୟା ରହିଛି, ଏଥିରେ ଆପଣଙ୍କର 378 ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ତ କେମିତି ଅନଲାଇନ୍ରେ ଆବେଦନ କରିପାରିବେ, ତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିଛି। ତ ଦୟାକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଯେଉଁମାନେ ବି ଡାଟା ଏଣ୍ଟ୍ରି ଅପରେଟର୍ ବା ଡିଇଓ ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ, ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ, ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ହେବା ଯେ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ କ୍ୟାନ୍ ଆପ୍ଲାଏ। ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଆମର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କର 378, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଅଫିସ୍ ଆସିଷ୍ଟାଣ୍ଟ ପାଇଁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ଏବଂ ଡାଟା ଏଣ୍ଟ୍ରି ଅପରେଟର୍ ବା ଡିଇଓ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କ 2ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ୍ କ'ଣ ରହୁଛି। ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଅନଲାଇନ୍ରେ କେମିତି ଆବେଦନ କରିପାରିବେ, ତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଆପ୍ଲାଏ କହିଛି। ଦୟାକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ଟେଲିଗ୍ରାମ୍ ଗ୍ରୁପ୍ ଜଏନ୍ କରିନାହାନ୍ତି ବୋଲେ ନିହାତି ଟେଲିଗ୍ରାମ୍ ଗ୍ରୁପ୍ ଜଏନ୍ କରିନିଅନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଏବଂ ତାପରେ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେଠାରୁ ହେଉଛି। ତ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି, 5 ଏପ୍ରିଲ୍ 2022 ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି। ଏବଂ ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 25 ଏପ୍ରିଲ୍ 2022 ସୁଦ୍ଧା ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ଆବେଦନ ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ଶେଷରେ କହିଛି। ଏବଂ ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କଥା ହେବା। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ରହିଛି 200 ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏବଂ ଡାଟା ଏଣ୍ଟ୍ରି ଅପରେଟର୍ ବା ଡିଇଓ ପାଇଁ ଏଥିରେ ଆପଣଙ୍କର 178 ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏଥିରେ ଆପଣଙ୍କର ଏମିତି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 378, ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଯାହାକି ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ବୋର୍ଡକାଷ୍ଟ ଇଞ୍ଜିନିୟରିଂ କନଷ୍ଟଲାଣ୍ଟ ଇଣ୍ଡିଆ ଲିମିଟେଡ଼ ବା BECIL ତରଫରୁ, ଏଥିରେ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି ମିନିମମ୍ 21 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆବେଦନ କରିପାରିବେ, ଏବଂ ମ୍ୟାକ୍ସିମମ୍ 45 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆବେଦନ କରିପାରିବେ। ଅର୍ଥାତ୍ ଆପଣଙ୍କର ବୟସ ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 45 ବର୍ଷ ମଧ୍ୟରେ ହେଉଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 21 ବର୍ଷରୁ କମ୍ ହେଉଛି କିମ୍ବା 45 ବର୍ଷରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିଷ୍ଟ ମଧ୍ୟ ଏଥିରେ ଆପଣଙ୍କର ରହୁଛି, OBCମାନଙ୍କ ପାଇଁ 3 ବର୍ଷ ଏଜ୍ ଲିଷ୍ଟ ରହିଛି, ଏବଂ SC/ST ମାନଙ୍କ ପାଇଁ 5 ବର୍ଷ ଏଥିରେ ଆପଣଙ୍କର ଏଜ୍ ଲିଷ୍ଟ ରହୁଛି, ଏବଂ PWD ମାନଙ୍କ ପାଇଁ 10 ବର୍ଷ ଏଥିରେ ଆପଣଙ୍କର ଏଜ୍ ଲିଷ୍ଟ ରହୁଛି। 21 ବର୍ଷରୁ 45 ବର୍ଷ ମଧ୍ୟରେ ହେଉଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି ଦ କ୍ୟାଣ୍ଡିଡେଟ୍ ସୁଡ୍ ହାଭ୍ ପାସ୍ଡ 2+ ଅର୍ ଗ୍ରାଜୁଏସନ୍। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ ବି 2+ ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି ଯଦି ଆପଣ 2+ ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ, କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ଡିଗ୍ରୀ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି ଗ୍ରାଜୁଏସନ୍ ବା ଡିଗ୍ରୀ କରିଛନ୍ତି ବୋଲେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର। ତ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ମଷ୍ଟ ହାଭ୍ ପାଷ୍ଟ ଗ୍ରାଜୁଏଟ୍ ଇନ୍ ଆନି ଡିସିପ୍ଲିନ୍। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ଡିଗ୍ରୀ କରିଛନ୍ତି, ଯେଉଁ ଡିସିପ୍ଲିନ୍ରେ ବି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଡିସିପ୍ଲିନ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ଡିଗ୍ରୀ କରିଛନ୍ତି ବୋଲେ ଏହି ଅଫିସ୍ ଆସିଷ୍ଟାଣ୍ଟ ପଦବୀକୁ ଆପଣମାନେ ଆବେଦନ
କରିପାରିବି। ଏବଂ ତାପରେ ଦେଖନ୍ତୁ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ବା ଡିଓ ପଦବୀରେ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି ମଷ୍ଟ ହାଭ୍ ପାସ୍ଡ ପ୍ଲସ୍ ଟୁ କ୍ଲାସ୍ ଅର୍ ଗ୍ରାଜୁଏସନ୍। ଅର୍ଥାତ୍ ଦେଖନ୍ତୁ ଯେଉଁମାନେ ବି ପ୍ଲସ୍ ଟୁ ପାସ୍ କରିଛନ୍ତି ଏନି ଡିସିପ୍ଲିନ୍ ଆର୍ଟ୍ସ ସାଇନ୍ସ କମର୍ସ ଯେଉଁ ଷ୍ଟ୍ରିମ୍ରେ ଯଦି ଆପଣମାନେ ପ୍ଲସ୍ ଟୁ ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ, କିମ୍ବା ଗ୍ରାଜୁଏସନ୍ କରିଛନ୍ତି ଡିଗ୍ରୀ କରିଛନ୍ତି ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ଯେଉଁ ଷ୍ଟ୍ରିମ୍ରେ ବି ଗ୍ରାଜୁଏସନ୍ କରିଛନ୍ତି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ ଏଇଠି ଆପଣ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଦେଖନ୍ତୁ ଏଇଠି ଆପଣ ସିଲେକ୍ସନ୍ ରହିଛି ରିଟିନ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ଏବଂ ଶେଷରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏହି ଦୁଇଟି ମେଥଡ଼ ଏଥିରେ ଆପଣ ସିଲେକ୍ସନ୍ ରହିଛି, ରିଟିନ୍ ଟେଷ୍ଟ ହେବ ଏବଂ କମ୍ପ୍ୟୁଟର ଟେଷ୍ଟ ଏଥିରେ ଆପଣଙ୍କର ରହିଛି। ତ ଦେଖନ୍ତୁ କେଉଁ ପୋଷ୍ଟରେ ଆପଣଙ୍କର ସିଲେକ୍ସନ୍ କେମିତି ରହିବ, ଦେଖନ୍ତୁ ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ ଆପଣଙ୍କର ସିଲେକ୍ସନ୍ ରହିଛି, ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଅବଜେକ୍ଟିଭ୍ ଏବଂ ଡିସ୍କ୍ରିପ୍ଟିଭ୍ ଆପଣଙ୍କର ରହିବ, ଏବଂ ଦେଖନ୍ତୁ ଜେନେରାଲ ଆୱାରନେସ୍ ପାଇଁ ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଏବଂ ଡିସ୍କ୍ରିପ୍ଟିଭ୍ ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଏବଂ କରେଣ୍ଟ ଆଫେୟାର ଏବଂ ଇଂଲିଶ ଗ୍ରାମାର ଏଥିରେ ଆପଣଙ୍କର ରହିବ, ସବଜେକ୍ଟ ରହିବ। ଏବଂ ତାପରେ ଦେଖନ୍ତୁ କମ୍ପ୍ୟୁଟର ନଲେଜ୍ ଏଥିରେ ଆପଣଙ୍କର ଟେଷ୍ଟ ରହିବ। ତ ଦେଖନ୍ତୁ MS ଅଫିସ୍, ଏକ୍ସେଲ୍, ପାୱାର ପଏଣ୍ଟ ଏଥିରେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଟେଷ୍ଟ ରହିବ। ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର ଅଲ୍ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କ କ୍ୱାଲିଫାଏ ଟାଇପିଂ ଟେଷ୍ଟ ରହିବ, ଆପଣଙ୍କର 35 WPM ରହିଛି, 35 ୱାର୍ଡ଼ ପର ମିନିଟ୍ ଆପଣଙ୍କର ରହିବ ଇଂଲିଶ। ଏବଂ ତାପରେ ଦେଖନ୍ତୁ 30 WPM ଇନ୍ ହିନ୍ଦୀ ରହିଛି, 30 ୱାର୍ଡ଼ ପର ମିନିଟ୍ ଆପଣଙ୍କର ହିନ୍ଦୀରେ ଆପଣଙ୍କର 2 ପେଜ୍ ଏଥିରେ ଆପଣଙ୍କର ରହିବ। ଏବଂ ତାପରେ ଦେଖନ୍ତୁ ଫାଇନାଲ୍ ସିଲେକ୍ସନ୍ରେ ଏଥିରେ ଆପଣଙ୍କ ଦେଖନ୍ତୁ ପର୍ସନାଲ୍ ଇଣ୍ଟ୍ରାକ୍ସନ୍ ଏବଂ ଡିସ୍କସନ୍ ମାଧ୍ୟମରେ ଏଥିରେ ଆପଣଙ୍କ ଫାଇନାଲ୍ ଆପଣଙ୍କ ସିଲେକ୍ସନ୍ କରାଯିବ। ଏବଂ ତାପରେ ଦେଖନ୍ତୁ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପଦବୀରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିଛି। ତ ଦେଖନ୍ତୁ ଅଲ୍ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର କ୍ୱାଲିଫାଇଙ୍ଗ ଟାଇପିଂ ଟେଷ୍ଟ ଆପଣଙ୍କର 35 ରହିଛି, ଆପଣଙ୍କର ଇଂଲିଶ ପାଇଁ ଆପଣଙ୍କର 35 ୱାର୍ଡ଼ ପର ମିନିଟ୍ ଆପଣଙ୍କର ଇଂଲିଶ ରହିବ। ଏବଂ ତାପରେ ଦେଖନ୍ତୁ ହିନ୍ଦୀ ରହିଛି, ଏଥିରେ ଆପଣଙ୍କ 30 WPM ରହିଛି, 30 ୱାର୍ଡ଼ ପର ମିନିଟ୍ ଆପଣଙ୍କର ହିନ୍ଦୀ ଆପଣଙ୍କର ଟାଇପିଂ କରିବାକୁ ପଡ଼ିବ, 2 ପେଜ୍ ଏଥିରେ ଆପଣଙ୍କର ରହିବ। ଏବଂ ତାପରେ ଦେଖନ୍ତୁ ଜବଲସମା ଜବ୍ ପୋଷ୍ଟିଂ କେଉଁଠି ହେବ, ତ ଦେଖନ୍ତୁ ଏଥିରେ ଆପଣଙ୍କର ଜବଲସମା ଜବ୍ ପୋଷ୍ଟିଂ ରହିଛି, ଏଥିରେ ଆପଣଙ୍କର ଅଲ୍ ଇଣ୍ଡିଆରେ ଏଥିରେ ଆପଣଙ୍କର ଜବଲସମା ଜବ୍ ପୋଷ୍ଟିଂ ରହିବ। ଏବଂ ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ତ ଦେଖନ୍ତୁ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି ଆପଣଙ୍କର ଜେନେରାଲମାନଙ୍କ ପାଇଁ ଆପଣଙ୍କର 750 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି, ଏବଂ OBCମାନଙ୍କ ପାଇଁ ଏଥିରେ ଆପଣଙ୍କର 750 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି, ଏବଂ SC/ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପଣଙ୍କର 450 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି, ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଏଥିରେ ଆପଣଙ୍କର 750 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି, ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପଣଙ୍କର 750 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି, ଏବଂ EWS ଏବଂ PHମାନଙ୍କ ପାଇଁ ଏଥିରେ ଆପଣଙ୍କର 450 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି। ଏହାକୁ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ, କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏବଂ ଦେଖନ୍ତୁ ଯେଉଁମାନେ ବି ଏହାକୁ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଅନଲାଇନ୍ରେ ଆବେଦନ କରିପାରିବେ, ତ ଦେଖନ୍ତୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଦେଇଦେଇଛି। ତ ଆପଣ ସେ ଆପ୍ଲାଏ ଅନଲାଇନ୍ ଲିଙ୍କ୍କୁ କ୍ଲିକ୍ କରିବେ, ଦେଖନ୍ତୁ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ, ତ ଯାହାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି। ତ ଦେଖନ୍ତୁ BECIL registration.com ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହୁଛି, ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣଙ୍କୁ ତଳକୁ ଆସିବାର ଅଛି, ତ ଦେଖନ୍ତୁ ତଳକୁ ଆସିଲେ ଦେଖନ୍ତୁ ଏଥିରେ ଆପଣଙ୍କ 3ଟି ଅପସନ୍ ରହୁଛି, ନ୍ୟୁ ରେଜିଷ୍ଟ୍ରେସନ୍, ଏକ୍ଜିଟିଂ ୟୁଜର୍ ଏବଂ ଫର୍ଗଟ୍ ପାସୱାର୍ଡ଼ ଏଥିରେ ଆପଣଙ୍କର ରହୁଛି। ତ ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ତ ସେମାନେ ଦେଖନ୍ତୁ ଏକ୍ଜିଟିଂ ୟୁଜର୍ରେ କ୍ଲିକ୍ କରିବେ, ଏବଂ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି ବୋଲି ଆପଣମାନେ ଫର୍ଗଟ୍ ପାସୱାର୍ଡ଼ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଏବଂ ଦେଖନ୍ତୁ ଯଦି ଆପଣ ନ୍ୟୁ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବୋଲି ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ମୁଁ ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରୁଛି, ଦେଖନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯାଉଛି, ତ ଯାହାକି ଆପଣଙ୍କର ଷ୍ଟେପ୍ 1 ଆପ୍ଲିକେସନ୍ ଫର୍ମ ଏଥିରେ ଆପଣଙ୍କର ରହୁଛି। ତ ଦେଖନ୍ତୁ ପ୍ରଥମେ ଆପଣଙ୍କର ଆଡ଼ଭର୍ଟିଜମେଣ୍ଟ ନମ୍ବର ଏଥିରେ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ମୁଁ ଆଡ଼ଭର୍ଟିଜମେଣ୍ଟ ନମ୍ବର ସିଲେକ୍ଟ କରୁଛି, ଦେଖନ୍ତୁ ସିଲେକ୍ଟ କଲା ପରେ ଦେଖନ୍ତୁ ଏଥିରେ ଆପଣଙ୍କ ଲାଷ୍ଟରେ ଆପଣଙ୍କ ରହିଛି ଆଡ଼ଭର୍ଟିଜମେଣ୍ଟ ନମ୍ବର 131 ଆପଣଙ୍କର ରହୁଛି। ତ ଦେଖନ୍ତୁ ଏଥିରେ ଆପଣଙ୍କ ସିଲେକ୍ଟ କରିବାକୁ ପଡ଼ିବ, ତ ଦେଖନ୍ତୁ ମୁଁ ଏଥିରେ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ ହାଉ ମେନି ପୋଷ୍ଟ ୱାନ୍ ଟୁ ଆପ୍ଲାଏ ରହିଛି, ତ ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ ଆପଣମାନେ କେତୋଟି ପୋଷ୍ଟ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଏଥିରେ ଆପଣ ସିଲେକ୍ଟ କରିବେ ଗୋଟିଏ କିମ୍ବା ଦୁଇଟି ଏଥିରେ ଆପଣ ରହିଛି। ଦେଖନ୍ତୁ ଆପଣମାନେ ଯେସବୁ ଗୋଟେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବୋଲେ ଦେଖନ୍ତୁ 1ରେ ଆପଣମାନେ ସିଲେକ୍ଟ କରିବେ। ତ ଯଦି ଆପଣ 2ଟି ପୋଷ୍ଟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଟା ଆପଣ 2ରେ ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଏବଂ ତାପରେ ଦେଖନ୍ତୁ ଆଡ଼ଭର୍ଟିଜମେଣ୍ଟ ବାଏରେ ଏଥିରେ ଆପଣ ଅଟୋମେଟିକ୍ ଆପଣଙ୍କର ଆସିଯିବ, ମହେଶାନ୍ ବୋଲିକରି ଆପଣଙ୍କର ଆସିଯିବ, ଏବଂ ଅଫିସିଆଲ୍ ନୋଟିସ୍ରେ ଆପଣମାନେ ପାଇପାରିବେ। ଏବଂ ତାପରେ ଦେଖନ୍ତୁ କ୍ୟାଣ୍ଡିଡେଟ୍ ନେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ଆପଣଙ୍କର ନାମ ଲେଖିବେ, ଫୁଲ୍ ନେମ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ, ଏବଂ ତାପରେ ଦେଖନ୍ତୁ ଆପଣଙ୍କର ବାପାଙ୍କ ନାମ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ, ଏବଂ ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଡେ ମନ୍ଥ ଇୟର୍ ଏଥିରେ ଆପଣ ସିଲେକ୍ଟ କରିବେ,
ଏବଂ ତାପରେ ଦେଖନ୍ତୁ ତଳକୁ ଆସିଲେ ଆପଣଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ଆଇ ଡ଼ି ଗୋଟେ ଏଥିରେ ଆପଣ ଦେବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଗୋଟେ ଏଥିରେ ଆପଣ ଦେବାକୁ ପଡ଼ିବ ତାପରେ ଦେଖନ୍ତୁ ଆପଣଙ୍କର ଆଧାର ନମ୍ବର ଏଥିରେ ଆପଣ ଲେଖିବେ ଏବଂ ତାପରେ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଇନ୍ସୁରାନ୍ସ ନମ୍ବର ଏଥିରେ ଆପଣ ଦେବାକୁ ପଡ଼ିବ ତ ଯଦି ଆପଣଙ୍କର ନାହିଁ ବୋଲି ଏଥିରେ ଆପଣ ଛାଡ଼ି ବି ପାରିବେ ଅସୁବିଧା ହେବ ନାହିଁ ତାପରେ ଦେଖନ୍ତୁ ଗୋଟେ ଭେଡ଼ ପାନ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ କମ୍ପଲସରି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଏଥିରେ ଆପଣଙ୍କର ମାଗିଛି ଏବଂ ତାପରେ ଦେଖନ୍ତୁ ଆପଣଙ୍କର କ୍ୟାଟାଗୋରି ଏଥିରେ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣମାନେ କେଉଁ କ୍ୟାଟାଗୋରି କେଉଁ କାଷ୍ଟ ଏଥିରେ ଆପଣ ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ନ୍ୟାସନାଲିଟି ଏଥିରେ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ତାପରେ ଦେଖନ୍ତୁ ରିଲିଜନ୍ ରହିଛି ତ ଦେଖନ୍ତୁ ଏଥିରେ ଆପଣଙ୍କର ଲେଖିବେ ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଜେଣ୍ଡର ଏଥିରେ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣମାନେ ମେଲ୍ କି ଫିମେଲ୍ ଯେଥିରେ ଆପଣ ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ ମେରିଟାଲ ଷ୍ଟାଟସ୍ ରହିଛି ଆପଣମାନେ ମେରିଟ୍ କି ଅନ୍ମ୍ୟାରିଟ୍ ଯେଥିରେ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ତାପରେ ଦେଖନ୍ତୁ କରେଣ୍ଟ ଆଡ଼୍ରେସ୍ ସେଥିରେ ଆପଣ ସିଲେକ୍ଟ କରିବେ ଆଡ଼୍ରେସ୍ ତାପରେ ସିଲେକ୍ଟ କରିବା ପାଇଁ ପଡ଼ିବ ତାପରେ ଦେଖନ୍ତୁ ସିଟି ଲେଖିବା ପାଇଁ ପଡ଼ିବ ତାପରେ ଦେଖନ୍ତୁ ଷ୍ଟେଟ୍ ଏଥିରେ ଆପଣ ସିଲେକ୍ଟ କରିବେ ତାପରେ ଦେଖନ୍ତୁ ପିନ୍କୋଡ଼୍ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ ତ ଯଦି ଆପଣ ପ୍ରେଜେଣ୍ଟ ଆଡ଼୍ରେସ୍ ଏବଂ ପରମାନେଣ୍ଟ ଆଡ଼୍ରେସ୍ ଆପଣଙ୍କର ସେମ୍ ରହୁଛି ବୋଲେ ଆପଣ ଏଥିରେ ଟିକ୍ ମାର୍କ ଦେଲେ ଆପଣଙ୍କର ସବୁକିଛି ଆପଣଙ୍କର ଫିଲ୍ଅପ୍ ହୋଇଯିବ ଏବଂ ତାପରେ ଦେଖନ୍ତୁ ତଳକୁ ଆସିଲେ ଆପଣଙ୍କ ଦୁଇଟି ଅପସନ୍ ରହୁଛି ସେଭ୍ ଆଣ୍ଡ ଏକ୍ଜିଟ୍ ରହୁଛି ଆପଣ ସେଭ୍ ଆଣ୍ଡ ନେକ୍ସଟ ଏଥିରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ ତ ସେଭ୍ ଆଣ୍ଡ ନେକ୍ସଟରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ ତ ଯଦି ଆପଣଙ୍କ ମନରେ ଯେ ସବୁ କିଛି ଡାଉଟ୍ ହେଉଛି ବୋଲି ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି ଏବଂ ଦେଖନ୍ତୁ ଯଦି ଆପଣମାନେ ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ବୋଲେ ଆପଣମାନେ ଅଫିସିଆଲ ନୋଟ୍ସନ୍ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି ତ ଆପଣମାନେ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ତ ଦେଖନ୍ତୁ ଆପଣଙ୍କ ଆଡ଼ଭର୍ଟିଜମେଣ୍ଟ ନମ୍ବର ବି ଏଥିରେ ଆପଣଙ୍କର ରହିଛି 131 ଏଥିରେ ଆପଣଙ୍କର ରହୁଛି ତାପରେ ଦେଖନ୍ତୁ ଆପଣଙ୍କ ଏଥିରେ ଆପଣଙ୍କ ଦେଖନ୍ତୁ ଅଫିସ୍ ଆସିଷ୍ଟାଣ୍ଟ ପାଇଁ 200 ପୋଷ୍ଟ ଭାକାନ୍ସି ରହୁଛି ଡାଟା ଏଣ୍ଟ୍ରି ଅପରେଟର୍ ପାଇଁ 178 ପୋଷ୍ଟ ଭାକାନ୍ସି ରହୁଛି ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ ତ କେମିତି ଆବେଦନ କରିପାରିବେ ସବୁକିଛି ଏଥିରେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଏଥିରେ ଆପଣଙ୍କର ଲେଖା ହୋଇଛି ଆପଣମାନେ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ତ ଏହାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ ଆପଣମାନେ ଡାଉନଲୋଡ଼୍ କରନ୍ତୁ ତାକୁ ଭଲସେ ପଢ଼ନ୍ତୁ ତାପରେ ଏହାକୁ ଆପଣମାନେ ଆବେଦନ କରନ୍ତୁ ଏବଂ ଦେଖନ୍ତୁ ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ ବେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରନ୍ତୁ ଏବଂ ଏମିତି ଜବ୍ଲେଟେ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ବୋଲେ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣମାନେ ସବୁ ପ୍ରଥମେ ଆପଣମାନେ ଦେଖିପାରିବେ ତ ଧନ୍ୟବାଦ ନମସ୍କାର ଜୟ ଜଗନ୍ନାଥ।